ସମ୍ପାଦକ ଗଜପତି ଜିଲ୍ଲା ନାଗରିକ କମିଟି, ଆଜି ମୁଁ ଏଇ 85ତମ ଓଡ଼ିଶା ପ୍ରଦେଶ ଗଠନ ଉତ୍ସବରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତଥା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆଜି 85ତମ ଦିବସ ଆଜି ଆମେ ପାଳନ କରିବା ପାଇଁ ଯାଉଛେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଯେ ଏ ମାଟିର ମହତ୍ତ୍ଵ, ଏ ମାଟିର ଯେଉଁ ଗୌରବ, ଏ ମାଟିର ଯେଉଁ ବରପୁତ୍ର ପାରଳା ମହାରାଜାଙ୍କ ଦ୍ୱାରା ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି, ଯାହାଦ୍ୱାରା ଆଜି ଆମେ ଓଡ଼ିଶା ବୋଲି ନିଜର ପରିଚୟ ଦେଇପାରିଛେ। ସେହି ପ୍ରକାର ମାଟିରେ ଆଜି ଠିଆ ହୋଇ ଆମକୁ ଆଜି ଗର୍ବ ଅନୁଭବ କରିବାକୁ ପଡ଼ୁଛି। ଏବଂ ଯେଉଁ ପରିସ୍ଥିତିରେ ଓଡ଼ିଶା ନିର୍ମାଣ ହୋଇଥିଲା, ତା'ର ଯେଉଁ ଆମେ ସୁନେଲି ଓଡ଼ିଶା ଦେଖିବାକୁ ଆଜି ପାଉଛେ, ତା'ର ବିନ୍ଧାଣି ଥିଲେ ଇଏ ପାରଳା ମହାରାଜା। ଏବଂ ଏହି ମହାରାଜାଙ୍କର ଯେଉଁ ଉତ୍ତରଦାୟୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା କରିଥିଲେ ଉତ୍କଳ ପ୍ରଦେଶକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ପାଇଁ। ତେଣୁ ମୁଁ ମୋ ଜିଲ୍ଲାବାସୀ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଆଜିର ଏ ଶୁଭ ଅବସରରେ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନିଶ୍ଚୟ ରୂପରେ ଯେହେତୁ ଏ ମାଟିର ଯାଇଥିଲା ବିଗୁଲ ବାଜିଥିଲା, ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ଯେଉଁ ବିଗୁଲ ବାଜିଥିଲା 1914 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନରୁ ଏଇଠି ଆରମ୍ଭ ହୋଇଥିଲା ଉତ୍କଳ ପ୍ରଦେଶ ନିର୍ମାଣ କରିବାର ବିଗୁଲ। ତେଣୁକରି ଏହା ପାଇଁ ସ୍ୱତନ୍ତ୍ର ପ୍ରାଧାନ୍ୟତା ଦେବାର ଥିଲା, କିନ୍ତୁ ସରକାର ଏହା ପ୍ରତି ସ୍ୱତନ୍ତ୍ର ପ୍ରାଧାନ୍ୟତା ନଦେବା ଯୋଗୁଁ ପାରଳାବାସୀଙ୍କର ଟିକେ କ୍ଷୋଭ ରହିଛି। ନିଜ ଅସନ୍ତୁଷ୍ଟ ପାରଳାବାସୀ କ'ଣ ଅସନ୍ତୁଷ୍ଟ କହୁଛନ୍ତି? ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଗଠନ ହେଲାଠୁ ଯେଉଁ 1985 ମସିହାରେ ଯେଉଁ ଦିନଠୁ ରାଜ୍ୟ ସରକାର ଏପ୍ରିଲ 1 ତାରିଖଟା ଯେଉଁ ଓଡ଼ିଶା ଦିବସ ପାଳନ କରୁଥିଲେ, ସେ ଦିନଠୁ ପାରଳାଖେମୁଣ୍ଡିରେ ଆମ ଜିଲ୍ଲାରେ ଭଲ ବଢ଼ିଆ ଚାଲିଥିବାର, ସେ ଶିଶୁ ମନ୍ଦିରରୁ ବାହାରିକି ବିରାଟ ପଟୁଆ ରହିରେ ଆମର ବୀରବାଦ୍ୟ ସହିତ ବଢ଼ିଆ କାମ ଚାଲିଥିଲା। ଏ ବର୍ଷ କ'ଣ ଆମକୁ କିଛି ଅନ୍ଧଭଳିଆ ଲାଗୁଛି ଆଜିର ଦିନଟାରେ? ତା'ପରେ 15 ଦିନକୁ 20 ଦିନକୁ ଜିଲ୍ଲା ପ୍ରଶାସନ ଆମମାନଙ୍କୁ ଡାକିକି ଗୋଟିଏ ପ୍ରିପାରେଟିଭ୍ ମିଟିଂ କରୁଥିଲେ। ସେ ପ୍ରିପାରେଟିଭ୍ ମିଟିଂ ନା କ'ଣ, ଏଇଟା କ'ଣ ଏମାନେ ଆନ୍ଧ୍ରାଠୁ ପଇସା ଅଦର ଷ୍ଟେଟ୍ରୁ ପଇସା ନେଇକି ଆମ ରାଜ୍ୟଟା ନଷ୍ଟ କରିଦେବାକୁ ଚାହୁଁଛନ୍ତି ନା କ'ଣ? ଆଜି
ଯେଉଁ ପବିତ୍ର ଉତ୍କଳ ଦିବସ, ଏଇ ଉତ୍କଳ ଦିବସର ମହତ୍ତ୍ୱକୁ ଆମେ ବୁଝିବା ଉଚିତ। ଏ ଉତ୍କଳ ଦିବସ ସହଜରେ ଆସିନାହିଁ, ଏଥିପାଇଁ କେତେ ଲୋକଙ୍କର ଜୀବନବଳୀ ବି ହେଇଛି ଏବଂ ନିଜର ତନ ମନ ଧନ ଦେଇ ଆମର ଏ ଉତ୍କଳ ମାତାକୁ ସ୍ୱାଧୀନ ଆଣିଛନ୍ତି। ନଥିଲେ ମଧ୍ୟ ମାଟି ଦେହ ତବ ଗ୍ରାସିଛି ଶଂସାନ, ମାତ୍ର ଯଶ ଦେହେ ତୁମେ ଆୟୁ ସାନ। ତେଣୁ ଯେ ତାଙ୍କର ମାଟି ଧର ଶରୀରଟା ମାଟିରେ ମିଶାଇଥିଲେ ମଧ୍ୟ ତୁ ଯଶ କରିଛନ୍ତି, ସେ ଯଶ ଯୋଗୁଁ ସେ ଆଜି ଅମର ହେଇଯାଇଛନ୍ତି, ମରି ନାହାନ୍ତି। ତେଣୁ ତାଙ୍କୁ ଆମେ ସବୁବେଳେ ମନେ ରଖିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଜିସ୍କା ନମ ଖାଏଙ୍ଗେ ଉସିକା ଗୁଣଗାନ କରିବେ। ଉତ୍କଳର ଘର ଗାରିମା ପୂର୍ବରୁ ହିଁ ରହିଛି, କିନ୍ତୁ ଯେଉଁ ସବ୍ ଡିଭିଜନରେ ଆମର ଏହି ଉତ୍କଳଟି ଭାଙ୍ଗି ଯାଇଥିଲା ସେ ଆଜିର ଏହି ଉତ୍କଳ ଦିବସ ବା ଏପ୍ରିଲ 1 ଦିନ ମିଶିଥିଲା। ଏଥିରେ ଅନନ୍ୟ ମହାକୀର୍ତ୍ତିମାନେ ରହିଥିଲେ ଏବଂ ଯାହାକୁ ଆମେ କହ ମହାପୁରୁଷ ବା ବୀରମାନେ ଥିଲେ, ସେଥିମଧ୍ୟରୁ ଜଣେ ହେଉଥିଲେ ଆମର ଏହି ପାରଳା ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଆଜି ଏହି ଅବସରରେ ମୁଁ ବିର୍ସା ମୁଣ୍ଡାଙ୍କ ବେଶ ପଡ଼ିଛି ଏବଂ ଗୌରବ ମନେ କରିଛି ଯେ ମୋତେ ଏହି ଉତ୍କଳ ଭୂମିର ଗୋଟେ ବିଭିନ୍ନ କଳାକାରମାନଙ୍କ ମଧ୍ୟରେ ରହିବାର ସୁଯୋଗ ମିଳିଥିବାରୁ ଧନ୍ୟବାଦ।